ସିଏ ମୋତେ ଆଜି ସବୁ ମିଛ କଥା କହିକି ଆଜି ଏତିକି ମୋ ପୁଅକୁ ମାରିଦେଲା। ମୁଁ ଆଉ ଆଉ ମୋର କିଛି କହିବାର ନାହିଁ, ମୋର କିଛି ନ୍ୟାୟ ଦରକାର ଆଉ। ହତ୍ୟା ଷଡ଼ଯନ୍ତ୍ରରେ ତିନି ଜଣ ବୋହୂ ରୋଷେଇ ଦିଅ ଫୁଣ୍ଡା ସେମାନେ କ'ଣ ଦେଇଛନ୍ତି ସେଟା ଆମର କିଛି ନାହିଁ। ଆମେ ନ୍ୟାୟ ଦରକାର, ଆମକୁ ନ୍ୟାୟ ମିଳିବା ଦରକାର। ଆମର ବି ବିଶ୍ୱାସ ଅଛି ନ୍ୟାୟ ଉପରେ, ପୋଲିସ କ'ଣ କରୁଛନ୍ତି ଦେଖିବା, ତାପରେ ନହେଲେ ଆମେ ଉପରକୁ ଯିବା ଆଉ। ସୌମ୍ୟ ମୃତ୍ୟୁ ମାମଲାରେ ଡିଏଫ୍ଓଙ୍କୁ ଏସ୍ପି କ୍ଲିନ୍ ଚିଟ୍ ଦେବା ପରେ ଏହା ହେଉଛି ସୌମ୍ୟଙ୍କ ବାପା ଓ ମାଆଙ୍କ ବୟାନ। ଅର୍ଗସର କାର୍ଯ୍ୟକ୍ରମରେ ଭାଗ ନେଇ କହିଛନ୍ତି ସୌମ୍ୟକୁ ପୋଡ଼ି ମାରି ଦିଆଯାଇଛି। ସିଏ ମୋତେ ଆଜି ସବୁ ମିଛ କଥା କହିକି ଆଜି ଏତିକି ମୋ ପୁଅକୁ ମାରିଦେଲା। ମୁଁ ଆଉ ଆଉ ମୋର କିଛି କହିବାର ନାହିଁ, ମୋର କିଛି ନ୍ୟାୟ ଦରକାର ଆଉ। ବଡ଼ ବଡ଼ିଆଙ୍କ କଥା ସମସ୍ତେ ଶୁଣିବେ, ଆମ କଥା ଶୁଣୁଛି କିଏ ବୋଲି ପାଲଟା ପ୍ରଶ୍ନ କରିଛନ୍ତି। ପୋଲିସ ଉପରେ ବିଶ୍ୱାସ ହରାଇଛନ୍ତି ସୌମ୍ୟଙ୍କ ବାପା ଓ ମା। ଖାଲି ସେତିକି ନୁହେଁ, ଏହି ପୁରା ଘଟଣାରେ ଡିଏଫ୍ଓଙ୍କୁ ଘଣ୍ଟ ଘୋଡ଼ା ଯାଉଛି ବୋଲି କହିଛନ୍ତି। ପୁରା ଘଟଣାରେ ନ୍ୟାୟ ପାଇବା ପାଇଁ ଉପର କୋର୍ଟକୁ ଯିବେ ବୋଲି କହିଛନ୍ତି। ଯେ ଗୋଟେ ରୁମ୍ରେ ଦୁଇ ଜଣ ଅଛନ୍ତି, ଜଣେ ପୋଡ଼ି ଯାଉଛି ଆଉ ଜଣଙ୍କର କିଛି ହେଉନାହିଁ, ସେଥିପାଇଁ ପ୍ରଥମେ ସସ୍ପେକ୍ଟ ହିସାବରେ ଝିଅକୁ ଆଗେ ତାକୁ ନେଇକି ପଚାରିଥିଲେ ହେଇଥାନ୍ତା। ତାଙ୍କର ପ୍ରଥମେ ସାଇଣ୍ଟିଫିକ୍ ଟିମ୍ କହିଲା ଯେ ସେଇ ରୁମ୍ରେ କିଛି ହେଇନାହିଁ, ଏବେ କ୍ରାଇମବ୍ରାଞ୍ଚ କହିଲା କି ସେଇ ରୁମ୍ରେ ହେଇଛି। ତ ବର୍ତ୍ତମାନ ସୁଦ୍ଧା ମାନେ କନଫ୍ୟୁଜନ୍ ଭିତରେ ସବୁ କିଛି ଜିନିଷ ଅଛି, ତ ତେଣୁ ଆମେ ବର୍ତ୍ତମାନ ସୁଦ୍ଧା ବି କ୍ଲିୟର ନୁହେଁ କ'ଣ ଆକ୍ଚୁଆଲି ହେଇଛି। ତ ସାଇଣ୍ଟିଫିକ୍ ଟିମ୍ ଗୋଟେ କଥା କହୁଛି, କ୍ରାଇମବ୍ରାଞ୍ଚ ଗୋଟେ କଥା କହୁଛି। ସେପଟେ ଏହି ମାମଲାରେ ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି ଜିଲ୍ଲା ଏସ୍ପି ତପନ ପଟ୍ଟନାୟକ। ଏସ୍ପି ସିଧା ସିଧା କହିଛନ୍ତି ଜେରା ସମୟରେ ଜଣାପଡ଼ିଛି ସୌମ୍ୟଙ୍କ ମୃତ୍ୟୁ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। କଲ୍ ସିଡିଆର୍ରେ ବି ଡିଏଫ୍ଓଙ୍କ ସମ୍ପୃକ୍ତି ନଥିବା କହିଛନ୍ତି ଏସ୍ପି। ଏସ୍ପି ଆହୁରି କହିଛନ୍ତି ସାମ୍ନାକୁ ଆସିଥିବା ସମସ୍ତ ଚିଠି ବିଦ୍ୟାଭାରତୀଙ୍କର। କେବଳ ସେତିକି ନୁହେଁ, ୱାଇସି ମମତା ପଣ୍ଡା ଏବଂ ରୋଷେୟାଙ୍କର ମଧ୍ୟ ଏହି ଘଟଣାରେ କୌଣସି ସମ୍ପୃକ୍ତି ନଥିବା କହିଛନ୍ତି ଏସ୍ପି। ଅର୍ଥାତ୍ ଡିଏଫ୍ଓ ଓ ରୋଷେୟା ଏବଂ ୱାଇସିକୁ କ୍ଲିନ୍ ଚିଟ୍ ଦେଇଛନ୍ତି ଏସ୍ପି। ତାଙ୍କର କହିବା କଥା ଯେ ମମତା ପଣ୍ଡାଙ୍କୁ ଗୋଟେ ଫୋନ୍ ଆସିଥିଲା, ସେ ତାଙ୍କର ପରିଚୟ ଦେଇଥିଲେ ଯେ ତାଙ୍କର ସେ ଡିଷ୍ଟାଣ୍ଟ ରିଲେସନ୍ ଏବଂ ସିଏ ହେଉଛନ୍ତି ଆମର ବିଦ୍ୟାଭାରତୀଙ୍କର ମା, ସେ ତାଙ୍କର ଡିଷ୍ଟାଣ୍ଟ ରିଲେସନ୍ ଅଛନ୍ତି। ତାଙ୍କର ଏବେ ନୂଆ ମ୍ୟାରେଜ୍ ହେଇଥିବା ଯୋଗୁଁ ତାଙ୍କ ଡିଷ୍ଟାଣ୍ଟ ରିଲେସନ୍ ବା ରିଲେଟିଭ୍, ସେ ଫୋନ୍ କରିଥିଲେ ଯେ ଏମିତି ତାଙ୍କର ହଜବ୍ୟାଣ୍ଡ ଏମିତି ପଢ଼ି ହେଇଯାଇଛନ୍ତି, ହସ୍ପିଟାଲରେ ଅଛନ୍ତି, ଆଉ ତାଙ୍କୁ ଯାଇକି ଦେଖିବା ପାଇଁ, କାହିଁକିନା ସେ ସେତେବେଳେ ଏକାକୀ ଥିଲେ ଏବଂ ଯେତେବେଳେ ତାଙ୍କର ରିକ୍ୱେଷ୍ଟକୁ ନେଇକରି ମାନବିକତା ଦୃଷ୍ଟିକୋଣରୁ ସିଏ ତାଙ୍କର ରିଲେସନ୍ ଯୋଗୁଁ ସିଏ ଆସିକରି ହସ୍ପିଟାଲରେ ପହଞ୍ଚିଛନ୍ତି। ଶୁଣନ୍ତି, ଏଇଟା ଗୋଟେ ତଦନ୍ତଭୁକ୍ତ ଚାଲିଛି ଏବଂ ତଦନ୍ତରେ ମୋତେ ଆଜି ଡକେଇଥିଲେ ଆମର ଏସ୍ପି ସାର୍ ଥିଲେ, ଏସ୍ଡିପି ସାର୍ ଥିଲେ, କ୍ରାଇମବ୍ରାଞ୍ଚର ଯେଉଁ ସାର୍ମାନେ ଅଛନ୍ତି ଥିଲେ ସେମାନେ ଥିଲେ, ପାଲାକୁମଡ଼ି ଆଇଏସ୍ସି ସାର୍ ଥିଲେ, ସେମାନଙ୍କ ଆଗରେ ମୋର ଯାହା କହିବାର କଥା ଥିଲା ଆଉ ଯାହା ହେଇଛି ଘଟଣା ମୁଁ ସେମାନଙ୍କ ଆଗରେ ମୋର ବୟାନ ଦେଇସାରିଛି ଆପଣମାନେ ଯଦି ଆମକୁ କୋପରେଟିଭ୍ କରିବେ, ତଦନ୍ତ ଅନ୍ତର୍ଭୁକ୍ତ ଅଛି, ସେଥିପାଇଁ ଆପଣ ଏଇଟା ନ ପଚାରିଲେ ଆମ ପାଇଁ ବହୁତ ଭଲ। ସେ ଗୋଟିଏ କଥା ଆମେ କହିବୁ, ତଦନ୍ତରେ ଆପଣମାନେ ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି ସେ ବିଷୟରେ ନ ପଚାରିଲେ ଆପଣମାନଙ୍କ ପାଇଁ ଭଲ। ସେ ବିଷୟରେ ମୁଁ ମୋର ବୟାନ ଦେଇସାରିଛି, ଯାହା କହିବା କଥା ମୁଁ ମୋର ଉପରିସ୍ଥ ଅଫିସରମାନଙ୍କର ଆଉ ଆୟୋଗଙ୍କ ଆଗରେ ସମସ୍ତଙ୍କ ଆଗରେ ମୁଁ କହିସାରିଛି, ଆପଣ ସେମାନଙ୍କ ଆଗରେ ବୁଝିବେ। ସେକେଣ୍ଡ ଥିଙ୍ଗ ହେଉଛି, ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଆମେ କାହା ଆଗରେ ଆମର ମାନେ ଯେ ସୁପେରିୟର ଅଛନ୍ତି ସେମାନେ ହିଁ କହିପାରିବେ, ଆମେ ତା ଉପରେ କିଛି କହିପାରିବୁ ନାହିଁ। ଅନ୍ୟପଟେ ସୌମ୍ୟଙ୍କ ବାପାଙ୍କ ଓକିଲ ଡିଏଫ୍ଓଙ୍କୁ ତାଙ୍କ କାର୍ଯ୍ୟାଳୟରେ ଜେରା ଏବଂ ବିଦ୍ୟାଭାରତୀଙ୍କୁ ତାଙ୍କ ଘରେ ଜେରା କରିବାର ଶୈଳୀକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ପୋଲିସ ଏହି ଘଟଣାକୁ କେତେ ଗମ୍ଭୀରତା ସହ ନେଇ ତାହା ଜେରା କରିବାର ଏହି ଶୈଳୀରୁ ସ୍ପଷ୍ଟ ହେଉଛି ବୋଲି ସେ କହିଛନ୍ତି। ଆସାମୀମାନଙ୍କୁ କେମିତି ଖସେଇବ ତାର ଆସ୍ତେ ଆସ୍ତେ ସବୁ ବାଟ କରି କରି ଯାଉଛି, ତେଣୁ କରି ଆଧାରେ ମାନେ ଅଲଟିମେଟଲି ମୁଁ କହିଦଉଛି ଏ କେସ୍ରେ କ'ଣ ହବାକୁ ଯାଉଛି। ଲାଷ୍ଟକୁ ଏ କେସ୍ରେ ପୋଲିସ ଦବ ଫ୍ୟାକ୍ଟ ଟୁ ନୋ କ୍ଲୁ, ଯେ ଘଟଣା ସତ୍ୟ ଅଛି କିନ୍ତୁ କିଛି କ୍ଲୁ ହିଁ ନାହିଁ, ଏଇଟା ହେଉଛି ଓଡ଼ିଶା ପୋଲିସର ପାରିବାପଣର ନିଦର୍ଶନ। ଏବେ ସବୁଠୁ ବଡ଼ ପ୍ରଶ୍ନ, ଯଦି ସୌମ୍ୟଙ୍କ ମୃତ୍ୟୁ ଆତ୍ମହତ୍ୟା ତେବେ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇଥିବା ପଛରେ କାହାର ବଡ଼ ଭୂମିକା ଥିଲା। ପୁରା ଘଟଣାରେ ଡିଏଫ୍ଓଙ୍କ ଭୂମିକାକୁ ନେଇ ଏକ ବଡ଼ ସନ୍ଦେହ ସୃଷ୍ଟି ହୋଇଛି, କାରଣ ସୌମ୍ୟଙ୍କ ପରିବାର ଲୋକେ ପୂର୍ବରୁ ଅଭିଯୋଗ କରିଥିଲେ ସୌମ୍ୟଙ୍କୁ ହତ୍ୟା କରାଯାଇଛି। ଏଥିପାଇଁ ବିଦ୍ୟା ଏବଂ ଡିଏଫ୍ଓଙ୍କ ଆଡ଼କୁ ଆଙ୍ଗୁଳି ଉଠାଇଥିଲେ, ସୌମ୍ୟଙ୍କୁ ମିଳିମିଶି ମାରିଦେଇଥିବା କଥା କହିଥିଲେ ସୌମ୍ୟଙ୍କ ବାପା ଓ ମା, ଡିଏଫ୍ଓଙ୍କ ସହିତ ବିଦ୍ୟାଙ୍କର ଅନୈତିକ ସମ୍ପର୍କ କଥା ମଧ୍ୟ କହିଥିଲେ। ତେଣୁ କେଉଁଠି ନା କେଉଁଠି ଏହି ପୁରା ଘଟଣାରେ ବିଦ୍ୟା ଓ ଡିଏଫ୍ଓଙ୍କ ଏକ ଭୂମିକା ରହିଥିବା ନେଇ ସନ୍ଦେହ ଉପୁଜୁଛି। ରାସ୍ତା ମଝିରେ ଆମ୍ବୁଲାନ୍ସକୁ କିଏ କାହିଁକି ଅଟକାଇଥିଲା? ଯେତେବେଳେ ସୌମ୍ୟରଞ୍ଜନଙ୍କ ଦେହରେ ନିଆଁ ଲାଗିଲା,
ତାଙ୍କର ଚିତ୍କାର କେହି ଶୁଣିପାରିଲେନି କାହିଁକି। ଡିଏଫଙ୍କ ଯେଉଁ କଲ୍ ସିଡିଆର୍ର କଥା କହୁଛି ପୋଲିସ, ଏଥିରେ କେତେ ସତ୍ୟତା ରହିଛି? ଗଜପତିରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।